ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି ଗଛର ଫଳ ସୁନା ଅପେକ୍ଷା ଅଧିକା ମହଙ୍ଗା। ଜାଣନ୍ତୁ କ'ଣ ରହିଛି ଏହାର ବିଶେଷତ୍ୱ। ତ କେଉଁ ଗଛ, କେଉଁ ଗଛର ଫଳ ସୁନା ଅପେକ୍ଷା ଅଧିକା ମହଙ୍ଗା, ଜାଣିବା ଆସନ୍ତୁ ଏହି ଭିଡ଼ିଓଟିରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୁନା ଏକ ଅତ୍ୟନ୍ତ ମୂଲ୍ୟବାନ ଧାତୁ। କିନ୍ତୁ ଏପରି ଏକ ଗଛ ରହିଛି, ଯାହାର ଫଳ ସୁନାଠାରୁ ମଧ୍ୟ ଅଧିକ ମହଙ୍ଗା। ଆସନ୍ତୁ ଜାଣିବା ସେହି ଗଛ ବିଷୟରେ। ସବୁ ଗଛର ଭିନ୍ନ ଭିନ୍ନ ବିଶେଷତ୍ୱ ରହିଛି। କିଛି ଗଛ ଜଡ଼ିବୁଟି ଭାବେ ବ୍ୟବହାର କରାଯାଏ ତ ଆଉ କିଛି ଗଛ ଫଳର ଦାମ ଲକ୍ଷ ଲକ୍ଷ। ବାସ୍ତବରେ ଏହି ଗଛର ମଞ୍ଜି ଏକ ବିଶେଷ ଉଦ୍ଦେଶ୍ୟରେ ବ୍ୟବହାର ହୁଏ, ଯେଉଁ କାରଣରୁ ଏହାର ଦାମ ଏତେ ଅଧିକ। ଏହି ଗଛର ନାଁ ହେଉଛି ବୋଧିଚିତ୍ତ। ଏହା ନେପାଳରେ ଦେଖିବାକୁ ମିଳିଥାଏ। ଏହି ଗଛକୁ ସୁନାଖଣି ମଧ୍ୟ କୁହାଯାଏ। ନେପାଳ ତଥା ଏସିଆର ଅନେକ ଦେଶରେ ବୋଧିଚିତ୍ତ ଗଛ ଦେଖିବାକୁ ମିଳେ। କିନ୍ତୁ ନେପାଳର କଭ୍ରେ ପାଲାନଚୋକରେ ମିଳୁଥିବା ବୋଧିଚିତ୍ତ ଗଛର ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ସେମାନଙ୍କର ମୂଲ୍ୟ ଅନ୍ୟ ଅଞ୍ଚଳରେ ମିଳୁଥିବା ଗଛ ତୁଳନାରେ 3ରୁ 4 ଗୁଣ ଅଧିକ। ବୋଧିଚିତ୍ତ ବୃକ୍ଷର ନାଁ ଦୁଇଟି ସଂସ୍କୃତ ଶବ୍ଦ ବୋଧି ଏବଂ ଚିତ୍ର ଦ୍ୱାରା ଗଠିତ। ବୋଧି ଅର୍ଥ ଜ୍ଞାନ ଏବଂ ଚିତ୍ର ଅର୍ଥ ଆତ୍ମା। ବୌଦ୍ଧ ଧର୍ମରେ ବୋଧିଚିତ୍ତ ବୃକ୍ଷର ମହତ୍ତ୍ୱ ଖୁବ୍ ରହିଛି। ଅନେକ ଲୋକ ଏହି ଗଛକୁ ଗୌତମ ବୁଦ୍ଧଙ୍କ ସହ ଯୋଡ଼ିଥାନ୍ତି। ନେପାଳର ସ୍ଥାନୀୟ ଲୋକମାନେ ଏହି ଗଛକୁ ଫେରଙ୍ଗ କହିଥାନ୍ତି। ଆଉ ତିବ୍ଦତରେ ଏହା ତେନୁବା ଏବଂ ଚାଇନାରେ ସୁଜୁ ନାମରେ ଏହା ଜଣାଶୁଣା। କିନ୍ତୁ ଏହାର ଗୁରୁତ୍ୱ ସବୁଠାରେ ସମାନ। ବୋଧିଚିତ୍ତ ଗଛର ମଞ୍ଜି ଯୋଗୁଁ ଏହି ଗଛ ଖୁବ୍ ମହଙ୍ଗା। ଏହାର ବ୍ୟବହାର ବୌଦ୍ଧ ପ୍ରାର୍ଥନାରେ ମାଳ ତିଆରି କରାଯାଇଥାଏ। ଖବର ଅନୁଯାୟୀ, ଗୋଟିଏ ଗଛରୁ ମିଳୁଥିବା ମଞ୍ଜି ଗୋଟିଏ ସିଜିନରେ 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ନେପାଳରେ କିଛି ସ୍ଥାନୀୟ ଲୋକ ବୋଧିଚିତ୍ତର ମାଳି ତିଆରି କରିଥାନ୍ତି। ମାଳି ତିଆରି ବ୍ୟବହୃତ ବୋଧିଚିତ୍ତ ମଞ୍ଜିର ଲମ୍ବ 13 ମିଲିମିଟରରୁ 16 ମିଲିମିଟର। ସୂଚନା ଅନୁଯାୟୀ, ଏହି ମାଳି 50ରୁ 200 ଡଲାରରେ ବିକ୍ରି ହେଉଛି। ଗଛର ସବୁଠୁ ବଡ଼ ମଞ୍ଜି ଅନ୍ୟ ମଞ୍ଜିଠାରୁ ମହଙ୍ଗା। ଏଗୁଡ଼ିକ 800 ଆମେରିକୀୟ ଡଲାର ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ବୌଦ୍ଧ ଧର୍ମର ଲୋକମାନେ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ତ ଇଏ ଥିଲା ସୁନାଠାରୁ ବି ଅଧିକ ମହଙ୍ଗା ଏହି ବୋଧିଚିତ୍ତ ଫଳର ଦାମ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଜୟ ଜଗନ୍ନାଥ।